ଭଦ୍ରକ ସିଡିପିଓ ସୁନନ୍ଦା ଦାସ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। 10,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଧରା ପଡ଼ିଛନ୍ତି। ତାଙ୍କ ସହିତ ସୁପରଭାଇଜର, ସିଡିପିଓ ଜଣେ ଅଙ୍ଗନବାଡି କର୍ମୀଙ୍କ ନିଯୁକ୍ତିକୁ ନେଇ ସିଏ ଆଜି 10,000 ଲାଞ୍ଚ ନେଉଥିଲେ, ଯାହାକି ସିଏ ଆଜି ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ତ ଭିଜିଲାନ୍ସ ତାଙ୍କୁ କିଭଳି ଭାବେ ନେଇକି ଯାଉଛନ୍ତି ଏବଂ ସିଡିପିଓ ଜଣକୁ ନେଇ ସାରିଛନ୍ତି, ବର୍ତ୍ତମାନ ସୁପରଭାଇଜରଙ୍କୁ ନେଉଛନ୍ତି ବର୍ତ୍ତମାନ ଭିଜିଲାନ୍ସ। ଏଠି କହି ରଖୁଛି ଯେ ଭଦ୍ରକ ବ୍ଲକ ସରଗଡ଼ିଆ ଗ୍ରାମର ପ୍ରଶାନ୍ତ କୁମାର ସେଠୀଙ୍କ ଝିଅ ଇତିଶ୍ରୀ ସେଠୀ 2020ରେ ଅଙ୍ଗନବାଡ଼ିରେ ନିଯୁକ୍ତି ବେଳେ ଭଦ୍ରକ ସିଡିପିଓ 50,000 ଟଙ୍କା ତାଙ୍କୁ ଲାଞ୍ଚ ମାଗିଥିଲେ। ତା ପରବର୍ତ୍ତୀ ସମୟରେ ସେ ଅଙ୍ଗନବାଡ଼ିରେ ଜଏନ୍ କରିସାରିଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କର ସିଡିପିଓ ତାଙ୍କୁ 10,000 ଟଙ୍କା ଲାଞ୍ଚ ପାଇଁ ଧମକେଇଥିଲେ। ଲାଞ୍ଚ ନଦେଲେ ତାଙ୍କୁ ସେ ଚାକିରିରେ ହଇରାଣ କରିବେ ବୋଲି ସେ କହିଥିଲେ। ଆଜି 10,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ସିଡିପିଓଙ୍କୁ ଆଜି ଭିଜିଲାନ୍ସ ଧରିଛି। ତେବେ ସିଡିପିଓ ଏବଂ ସୁପରଭାଇଜର ଦୁଇ ଜଣଙ୍କୁ ଭିଜିଲାନ୍ସ ତାଙ୍କ କବ୍ଜାକୁ ନେଇଯାଇଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ବର୍ତ୍ତମାନ। ସାର୍, କ'ଣ କହିବେ ସାର୍? ଏ ଯେଉଁ ଲାଞ୍ଚ ନେଉଥିଲେ, ଧରା ପଡ଼ିଛନ୍ତି ସିଡିପିଓ ସାର୍, କେମିତି କ'ଣ ଖବର ଆପଣ ପାଇଲେ? ହଁ, ସେ ତାଙ୍କର ଯେଉଁ ଝିଅ ଆପଏଣ୍ଟମେଣ୍ଟ ପାଇଥିଲା, ଅଙ୍ଗନବାଡ଼ି ୱାର୍କର ପାଇଥିଲା, ତାଙ୍କ ଦାଦାଙ୍କୁ ସେ 50,000 ପ୍ରଥମେ ମାଗିଥିଲେ। ତାପରେ 10,000 ଟଙ୍କା କମେଇକି କହିଥିଲେ। ସେ 10,000 ଟଙ୍କା ମାଗୁଛନ୍ତି ବୋଲି ଆମ ଅଫିସରେ ଆସିକି ଇଏ ରିପୋର୍ଟ କରିଥିଲେ ଭିଜିଲାନ୍ସରେ। ସେ ଅନୁସାରେ ଆମ କେସ୍ ନମ୍ବର 21 ଗତକାଲି ଡେଟ୍ରେ ହେଇଛି, ଆଜି ଧରାହେଲେ। ସାର୍, କେତେଟା ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି? ବର୍ତ୍ତମାନ ଚାଲିଛି ତାଙ୍କର ଘର, ସିଡ଼ିପିଓଙ୍କର ଏଠି ଯେଉଁ ରହୁଛନ୍ତି ଘର, ତାଙ୍କ ସୁପରଭାଇଜରଙ୍କ ଘର, ଆଉ ବାରିପଦା ଉଦଳାରେ ସେ ସିଡ଼ିପିଓଙ୍କର ଶ୍ୱଶୁର ଘର। ବର୍ତ୍ତମାନ ସର୍ଚ୍ଚ ଚାଲିଛି, ତାଙ୍କର ଅଫିସ୍ ସର୍ଚ୍ଚ ଚାଲିଛି। ଆଉ ୟା ପରେ ପଦକ୍ଷେପ ସାର୍ କ'ଣ ଗ୍ରହଣ କରାଯିବ? ସେଇଟା ଯାହା ହେବ ଆଇନ ଅନୁସାରେ କରାହେବ, ଆରେଷ୍ଟ ହେବ, ଫରୱାର୍ଡ଼ ହେବ, ଯାହା ହେବ। ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ସିଡିପିଓ ସୁନନ୍ଦା ଦାସ ଏବଂ ସୁପରଭାଇଜର ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଆଜି ଧରା ପଡ଼ିଛନ୍ତି। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ବୋଲି ଆପଣ ଭିଜିଲାନ୍ସ ଅଫିସରଙ୍କ ପାଖରୁ ଶୁଣୁଥିଲେ। ଭଦ୍ରକରୁ